ପୁଅକୁ ସକାଳୁ ସକାଳୁ ରେଡ଼ି କରିକି, ଜଳଖିଆ କରିକି ସ୍କୁଲକୁ ଛାଡ଼ିବା ପରେ, ଘର ଓଳିଆଳି କାମ ସବୁ ସରିବା ପରେ, ଆଜି କାହିଁ ମୋର ଇଚ୍ଛା ହେଲା ମୁଁ ଆଲମାରି ମୋର ସଫା କରିବି। ବହୁତ କଭର୍ ହେଇଗଲାଣି, ଫୁଲ୍ ହେଇଗଲାଣି, ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଦେଖନ୍ତୁ, ଆଜି ଶାଢ଼ୀ ଗୁଡ଼ା ସବୁ ମୁଁ ବାହାର କଲି। ଆକୁ ସବୁ ଫୋଲ୍ଡ କରିକି ସାଇଜ୍ କରିକି ରଖିଛି। ଦେଖନ୍ତୁ, ଆକୁ ସାଇଜ୍ କରିକି ସବୁ ଫୋଲ୍ଡ କରିକି ମୁଁ ସାଇଜ୍ କରିବି ମୋ ଗଡ଼ରେଜ୍। ଏଇଠି ସବୁ ପଡ଼ିଛି, ସବୁ ସାଇଜ୍ କରୁଛି। ଏଇଠି ସବୁ ସାଇଜ୍ କରି ରଖିଛି ଆଉ ଝରକା ବି ଖୋଲି ଦେଇଛି। ବଢ଼ିଆ ଥଣ୍ଡା ପବନ ଆସୁଛି, ଫ୍ରି ଏୟାର୍ ଆସୁଛି। ଆଉ ଏବେ ବି ବେଶୀ ସମୟ ହେଇନି। ଏବେ ହେଇଛି ଦେଖନ୍ତୁ ସକାଳ 8ଟା। ସକାଳ 8ଟା ହେଇଛି ଆଉ ଜଷ୍ଟ କାମ ଟିକେ ସରିଛି, ସକାଳିଆ କାମ। ଏବେ ସାଇଜ୍ କଲେ ହିଁ ମୁଁ ସାଇଜ୍ କରିପାରିବି, କାହିଁକିନା ରୋଷେଇବାସ ଷ୍ଟାର୍ଟ ହେଇଗଲା ପରେ ତାପରେ ପରେ କେତେବେଳେ ସମୟ ହେଇଯିବ, ପୁଅ ଆସିବ, ଆଉ ମୁଁ ଏଗୁଡ଼ାକ କରିପାରିବିନି। ବହୁତ ଦିନ ହେଲାଣି ଭାବିଲିଣି ସାଇଜ୍ କରିବା ପାଇଁ, କିନ୍ତୁ କରିପାରୁନି। ଆଜିକାଲି ଆଜିକାଲି ହେଇକି ମାସେ ଆସିକି ହେଇଗଲାଣି, ମାସେ କି ଦେଢ଼ ମାସ ହେଇଯିବ। ପ୍ରକୃତରେ କହିବାକୁ ଗଲେ ଆମକୁ କେତେବେଳେ ସମୟ ହୋଇନଥାଏ, ଆମକୁ ସମୟ ବାହାର କରିବାକୁ ପଡ଼ିଥାଏ। ଆଜିକାଲି ଆଜିକାଲି କହି ଆମେ ଯଦି ସବୁ କାମକୁ ଏମିତି ଗଡ଼େଇବା, କାମ ସେମିତି ରହିଯିବ। ସେଥିପାଇଁ ବର୍ତ୍ତମାନ ଉଠନ୍ତୁ ଆଉ କାମ କରନ୍ତୁ। ଦେଖିବେ, ଯେଉଁ କାମ କରିବାକୁ ଚାହୁଁଛନ୍ତି ତାହା ନିଶ୍ଚୟ ସରିଯିବ ସେ କାମ, ଆଉ ଆପଣଙ୍କୁ ବହୁତ ରିଲାକ୍ସ ଲାଗିବ, ରିଲାକ୍ସ ଫିଲ୍ କରିବେ। ସେଥିପାଇଁ ଆଜି ମୁଁ ସକାଳୁ ସକାଳୁ ଏ କାମ ଷ୍ଟାର୍ଟ କଲି। ମୁଁ କହିଲି ଡେରି ହେଲେ ଆହୁରି ବହୁତ ଡେରି ହେଇଯିବ। ଆଉ ମୋତେ ହଠାତ୍ କୌଣସି ଗଡ଼ରେଜରୁ ଜିନିଷ ବାହାର କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ୱିଣ୍ଟର୍ ସିଜନ୍ରେ ମୁଁ ସାଲ୍ ଆଉ ସ୍ୱେଟର୍ ସବୁ ଯେଉଁ ୟୁଜ୍ କରୁଥିଲି, ତାକୁ ବି ଗଡ଼ରେଜରେ ଥିଲା। ଆଜି ଯାଏଁ ଗଡ଼ରେଜରୁ ମୁଁ ବାହାର କରିନଥିଲି ଆଉ ତାକୁ ବି ମୁଁ ବାହାର କରିଦେଲି। ତାକୁ ସେପାରେଟ୍ କରି ଉପରକୁ ମୁଁ ଉଠେଇଦେବି, ଯାହାଫଳରେ କି ଗଡ଼ରେଜ ମୋର ଖାଲି ହେଇଯିବ ଆଉ ମୋତେ ବହୁତ ଭଲ ଲାଗିବ ଜିନିଷପତ୍ର ରଖିବା ପାଇଁ ଆଉ କାଢ଼ିବା ପାଇଁ ଆଉ ହଠାତ୍ ଜିନିଷ ପାଇବା ପାଇଁ। ଧନ୍ୟବାଦ, ରହିଲି। ପୁଣି ଥରେ ଗୋଟେ ଆଉ ଗୋଟେ ନୂଆ ଭିଡ଼ିଓ କରିବି, ନିଶ୍ଚୟ ଦେଖିବେ। ଆଉ ମୋର ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦେବେ, ମୋ ସହିତ କନେକ୍ଟ ହେଇକି ରହିବେ।